କରୋନାରୁ ବର୍ତ୍ତିବା ପାଇଁ ସମଗ୍ର ଦେଶ ଯେତେବେଳେ ଲଢ଼େଇ କରୁଛି, ସମଗ୍ର ବିଶ୍ୱ ଯେତେବେଳେ ଲଢ଼େଇ କରିଛି, ୟାକୁ ନେଇକି ପ୍ରତ୍ୟେକଟି ଲୋକ କେଉଁଭଳି ଭାବରେ ସଚେତନ ରହିବେ, ସଜାଗ ରହିବେ, ପ୍ରତ୍ୟେକଟି କରୋନା ଯୁଦ୍ଧର କେମିତି କଡ଼ା ମୁକାବିଲା କରିପାରିବେ, ସେମାନଙ୍କର ଯୁଦ୍ଧରେ ସେମାନେ ସେଇ ଯୋଦ୍ଧା ଭାବରେ ସେମାନେ ନିଜକୁ ନିଜେ ମିୟମ୍ରାଣ କରିଛନ୍ତି, ସେମାନଙ୍କର କେମିତି ଚେଷ୍ଟା ସଫଳ ରୂପାୟନ ହୋଇପାରିବ ତାକୁ ନେଇକି, ବା କରୋନାରୁ ବର୍ତ୍ତିବା ପାଇଁ ଏହି ବିପଦ କେମିତି ଟଳିବ ୟାକୁ ନେଇକି ଯେଉଁଭଳି ଭାବରେ ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଗ୍ରାମବାସୀ ତରଫରୁ ଗୋଟେ ଯଜ୍ଞ କରାଯାଇଛି, ଶାନ୍ତି ଯଜ୍ଞ କରାଯାଇଛି, ଆପଣ ଦେଖୁଛନ୍ତି ହେଉଛି ଚିତ୍ର। କାହିଁକି ନା ଆମେ ଜାଣୁ ଯେତେବେଳେ କି ବିପଦ ଆସେ ନିଶ୍ଚିତ ଭାବେ ଆମେ ଭଗବାନଙ୍କ ନିକଟରେ ହିଁ ଥାଉ, ସେଇ ଗୋଟିଏ ମାତ୍ର ରାସ୍ତା ରହିଥାଏ। ତ ଏହି ପରିପ୍ରେକ୍ଷୀରେ ଏହି ଗ୍ରାମବାସୀମାନେ ମଧ୍ୟ ଚିନ୍ତା କରିଛନ୍ତି ଯେ ଯେଉଁଭଳି ଭାବରେ କରୋନା ମହାମାରୀକୁ ଟଳିବା ପାଇଁ ବା ଏହି ବିପଦରୁ ମୁକ୍ତି ପାଇବା ପାଇଁ ଭଗବାନଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କରିବାର ଆବଶ୍ୟକତା ରହିଛି। ଆମେ ସିଧାସଳଖ ଗ୍ରାମବାସୀଙ୍କ ଠାରୁ ପ୍ରତିକ୍ରିୟା ନେବା, କ'ଣ ପାଇଁ ଏହିଭଳି ଭାବରେ ଗୋଟିଏ ଆୟୋଜନ କରାଗଲା, କାହିଁକି ଏଭଳି ଭାବରେ ଗୋଟେ ଆୟୋଜନ କରାଗଲା, ଆଉ କ'ଣ ରହିଛି ଆୟୋଜନର ଲକ୍ଷ୍ୟ, କ'ଣ କହିବେ? କରୋନା ତ ସମଗ୍ର ବିଶ୍ୱରେ ହୁ ଏଇକିନା ବଢ଼ି ଚାଲିଛି, କିନ୍ତୁ ଯେହେତୁ କି ଆମେ ଭଗବାନଙ୍କ ଉପରେ ବିଶ୍ୱାସ ରଖିଛୁ, ଗୋଟେ ଧାର୍ମିକ ବିଶ୍ୱାସ ଯେ ଭଗବାନଙ୍କ କୃପାରୁ ହିଁ କିଛି ଗୋଟେ ହେଇପାରିବ, ସେଇଥିପାଇଁ ଆଜି ଆମେ ଆମର ଯୁବମଣ୍ଡଳୀ ଏବଂ ଗୋଳନ୍ଥରା ଗ୍ରାମବାସୀ ମିଳିମିଶିକିନା ଗୋଟେ ଶାନ୍ତି ହୋମର ଅନୁଷ୍ଠିତ କରୁଛୁ, ଯେଉଁଥିରେ କି ଲୋକମାନଙ୍କୁ ସଚେତନ ବି କରାଯାଉଛି ଏବଂ ସମ୍ପୂର୍ଣ୍ଣ ରୂପେ ସାମାଜିକ ଦୂରତ୍ୱ ଓ ସରକାରଙ୍କର ସମସ୍ତ ନିୟମ ମାନିକିନା କରୁଛୁ। ଭଗବାନଙ୍କ କୃପାରୁ କିଛି ଗୋଟେ ସାମର୍ଥ୍ୟ ଶକ୍ତି ମିଳିବ କରୋନା ବିପକ୍ଷରେ ଲଢ଼େଇ ନିମନ୍ତେ, କରୋନା ଯୋଦ୍ଧାଙ୍କ ଯୋଗୁଁ ମଧ୍ୟ ସାହସ ଦେବେ। ହଁ, ଏଇଥି ଯୋଗୁଁ କରୋନା ଯୋଦ୍ଧା ଯେପରିକି ଆମର ଡକ୍ଟର, ପୋଲିସ, ସ୍ୱାସ୍ଥ୍ୟକର୍ମୀ, ତାପରେ ଆମର ଯେଉଁ ସଫେଇ କର୍ମଚାରୀ ସମସ୍ତଙ୍କୁ ଶକ୍ତି ମଧ୍ୟ ମିଳୁ, ଆଉ ଭଗବାନଙ୍କ ନିକଟରେ ପ୍ରାର୍ଥନା ସେମାନଙ୍କୁ ନିଶ୍ଚିତ ଭାବରେ। ଆମେ ପ୍ରତିକ୍ରିୟା ନେଉଥିଲେ ଯେଉଁମାନେ ମଧ୍ୟ ଆୟୋଜକ କମିଟି ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ଦେଉଥିଲେ ଯେ ଯେଉଁଭଳି ଭାବରେ ସମଗ୍ର ବିଶ୍ୱକୁ କରୋନା ତା'ର କାୟା ମେଲାଇ ଦେଇଛି, ଆଉ ସେଇ କାୟାରେ ମଧ୍ୟ ପ୍ରତ୍ୟେକଟି ଲୋକ ମଧ୍ୟ ଯେଉଁଭଳି ଭାବରେ ସଂଘର୍ଷ କରୁଛନ୍ତି ବଞ୍ଚିବା ପାଇଁ, ତ ଏହି ପରିପ୍ରେକ୍ଷୀରେ ଠାକୁରଙ୍କୁ ମଧ୍ୟ ଡାକିବାର ଆବଶ୍ୟକତା ରହିଛି, ସେଥିପାଇଁ ଏଇଭଳି ଭାବରେ ଗୋଟେ ପଦକ୍ଷେପ ନେଇଛନ୍ତି। ସାର୍ କ'ଣ କହିବେ, ଯଜ୍ଞରେ କେମିତି କ'ଣ ଆୟୋଜନ କରିଛନ୍ତି, ଆଉ କେମିତି ଗୋଟେ ମନକୁ ଆସିଲା ଯେ ଆମେ ଠାକୁରଙ୍କୁ ଡାକିବା, ଶାନ୍ତି ଯଜ୍ଞ ଗୋଟେ କରିବା ଏଇଭଳି ଭାବରେ କରୋନାର ମୁକାବିଲା କରିବା ପାଇଁ? ହଁ, ଦେଖନ୍ତୁ, ସାରା ଦେଶରେ ଯେଉଁ କରୋନା ହାଇସେଇ ସୃଷ୍ଟି କରିଦେଇଛି, ସେଇଥିପାଇଁ ଆମର ଗ୍ରାମ ପଞ୍ଚାୟତ ଗୋଳନ୍ଥ ଗ୍ରାମ ପଞ୍ଚାୟତରୁ ରାଧାକୃଷ୍ଣ ମଠରେ ଗୋଟେ ଶାନ୍ତି ଯଜ୍ଞ ଚାଲିଛି, କରୋନାରୁ ବଞ୍ଚିବା ପାଇଁ ଏଇଟା ଭଗବାନଙ୍କ ବିଶ୍ୱାସ ରଖିଛୁ। ନିଶ୍ଚିତ ଭାବରେ ଶୁଣିପାରୁଥିଲେ, ଦେଖୁଛନ୍ତି ଆପଣ, ଏ ହେଉଛି ସାମାଜିକ ଦୂରତାକୁ ବଜାୟ ରଖିଛନ୍ତି, ପ୍ରତ୍ୟେକଟି ଲୋକ ମାସ୍କ ପିନ୍ଧିଛନ୍ତି, ତା ସହିତ ସମସ୍ତେ ସାମାଜିକ ଦୂରତ୍ୱରେ ମଧ୍ୟ ବସିଛନ୍ତି, ଠାକୁରଙ୍କୁ ମଧ୍ୟ ପ୍ରାର୍ଥନା କରୁଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ବଡ଼ କଥା କହିପାରିବା, ଯେଉଁମାନେ କରୋନା ଯୁଦ୍ଧରେ ଆଗ ଧାଡ଼ିର ଯୋଦ୍ଧା ଭାବେ, ସେଇ ଡାକ୍ତର ହୁଅନ୍ତୁ ବା ପୋଲିସ କର୍ମଚାରୀ ହୁଅନ୍ତୁ, ଷ୍ଟାଫ୍ ନର୍ସ ହୁଅନ୍ତୁ, ଟେକ୍ନିସିଆନ୍ ହୁଅନ୍ତୁ, ଅନ୍ୟପଟେ ସେଇ ସଫେଇ କର୍ମଚାରୀ ହୁଅନ୍ତୁ, ସମସ୍ତଙ୍କ ପାଇଁ ମଧ୍ୟ ଏଇଭଳି ଭାବରେ ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି ଗ୍ରାମବାସୀମାନେ। କ'ଣ କହିବେ ଭାଇ, କେମିତି ଦେଖୁଛନ୍ତି ଏଇଭଳି ଭାବରେ ଗୋଟିଏ ଆୟୋଜନ, ଅନ୍ୟପଟେ ଆଜି ମଧ୍ୟ ନୂଆ ଦେଖିବାକୁ ମିଳିଲା ଏଇ ଗ୍ରାମରେ ଯେଉଁଭଳି ଭାବରେ ଆପଣ ସମସ୍ତଙ୍କ ପାଇଁ ଆଜି ଭଗବାନ ନିକଟରେ ପ୍ରାର୍ଥନା କରୁଛନ୍ତି, ତା ସହିତ ଶାନ୍ତି ଯଜ୍ଞ ଗୋଟେ କରୁଛନ୍ତି? ଦେଖନ୍ତୁ, ସାରା ବିଶ୍ୱରେ ବର୍ତ୍ତମାନ ଯାହା କରୋନାର ଭୟାବହ ରୂପ ନେଇଛି, ଆମେ ଗ୍ରାମବାସୀ ଏକ ଛୋଟିଆ ପ୍ରୟାସ କରୁଛୁ ଯେ ଭଗବାନଙ୍କ ନିକଟରେ ଏକ ଶାନ୍ତି ଯଜ୍ଞ କରି ଏହାର ଉଦ୍ଧାର ପାଇଁ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଆଚ୍ଛା, ଯେଉଁ ଯୁଦ୍ଧରେ, ଏଇ କରୋନା ଯୁଦ୍ଧରେ ଯୋଦ୍ଧାମାନେ ରହିଛନ୍ତି, ସେମାନଙ୍କ କେମିତି ସଫଳ ହେବେ, ସେମାନେ କେମିତି ଏହି କରୋନାର ମୁକାବିଲା କରିପାରିବେ, ତାଙ୍କ ପାଇଁ ମଧ୍ୟ ଏହି ଯୁଦ୍ଧରେ ନିଶ୍ଚିତ ଭାବେ ଆମର ଯେଉଁ କରୋନା ଯୋଦ୍ଧାମାନେ, ଯାହାକି ପୋଲିସ, ଡାକ୍ତର କର୍ମଚାରୀ, ସଫେଇ କର୍ମଚାରୀ, ଅଙ୍ଗନବାଡ଼ି ଦିଦି, ଏମାନେ ସମସ୍ତେ ଯେମିତି ଦିନରାତି ଏକ କରି ତାଙ୍କର ଚେଷ୍ଟା ଜାରି ରଖିଛନ୍ତି, ଆମେ ସେମାନଙ୍କର ନିରୋଗ ନିମନ୍ତେ ବି ପ୍ରାର୍ଥନା କରୁଛୁ। ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେଉଥିଲେ ଯେଉଁଭଳି ଭାବରେ ଆୟୋଜକ କମିଟିମାନେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, ଗ୍ରାମବାସୀମାନେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, ପ୍ରତିକ୍ରିୟାରୁ ନିଶ୍ଚିତ ଭାବେ ଗୋଟେ ତ୍ୟାଗର କଥା ଆସୁଛି। କାହିଁକି ନା ଯେଉଁଭଳି ଭାବରେ କରୋନାର ମୁକାବିଲା କଥାରେ ଅଛି, ବିପଦ ବେଳେ ସେଇ ଭଗବାନଙ୍କ ନିକଟରେ ଯଦି ଆମେ ଟିକେ ବସି ପଡ଼ିବା, ତେବେ ନିଶ୍ଚିତ ଭାବରେ ବିପଦ ଟଳିଗଲା ଭଳି ମଧ୍ୟ ଲାଗିବ। ତ ଏହି ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଗୋଟେ ଶାନ୍ତି ଯଜ୍ଞର ମଧ୍ୟ ଗ୍ରାମବାସୀମାନେ ଆୟୋଜନ କରିଛନ୍ତି, ତତ୍ସହିତ ଯେଉଁ କରୋନା ଯୁଦ୍ଧରେ ଯୋଦ୍ଧା ରହିଛନ୍ତି, ସେଇ ଯୋଦ୍ଧାମାନଙ୍କୁ
केमिति तांकु साहस जुटिबो केउ भली भाबरे एही युद्ध सफल रूपायन होइ पारिबो कोरोना हारिबो ओ अन्य पटे समस्त योद्धा मानकर प्रचेष्टा केउ भली भाबरे सफल रूपायन होइ पारिबो तो एथि पई ग्रामवासी माने मध्ये तत्परता देखाय चंती जहा द्वारा कि सामाजिक दूरत्व मास्क पिंधिबा सानिटाइजर करिबा अन्य पटे शांति यज्ञ मध्ये प्रतिष्ठा करिबा एथि पई मध्ये दृष्टि देइचंती तो निश्चित भाबे आमे मध्ये आशा करिबा जे जेउ भली भाबरे ग्रामवासींकर प्रयास रहिछि तो एथि पई तांकु मध्ये साधुवाद काहिकि ना जेउ भली भाबरे भगवानक निकटरे एइ भली भाबरे गोटे निरंतर प्रक्रिया रखिछंती बा अभिनव प्रयास मध्ये रखिछंती गंजाम जिला गोलंथरारू कैमरा पर्सन शुभेंदु सहित पीतांबर नाहक द अर्गस्टार्टी।